नमस्कार, प्रश्न काल को स्वागत करुछु मु शांति भूषण। सरकार कहिछन्ति सहररो सबु लोकंक पाखरे मार्च 2022 सुधा पाइप जोगे पीबा पानी पहुँचिबो। आज एही प्रसंग को हमर नै आज हमर प्रश्न काल स्वच्छ सत प्रकृत सरकार जहाँ कहिछन्ति ताहा वास्तव रूप नब ना स्वप्न हो रही। पूर्व आपड़ शुणी सरकार पूर्व कही भुवनेश्वर में अक्टोबर 13, 2020 यही प्रकल्पर शुभारंभ होता से सरकार कही सहर सबु लोकों पाखे पाइप जोगे पीवा पा पहुँच पुरी में गत काली पुणी ए योजनार शुभारंभ कर प्रश्न ये सतरे एवं 30% लोकों पाखे सहर पीवा पा पहुँची पार्टी समय रहा 9 मास भितर अर्थात 2021 वर्तमान चलती 2022 मार्च सुधा समस्त घरे सहर समस्त घरे पीवा पा पहुँची पार तो ये हूँ सहर कथा। ग्रामांचल कथा जब आप देखिए ग्रामांचल में पाखापाखि 30% लोक अर्थात 85 लक्ष परिवार भितर वर्तमान सुधा 23 लक्ष परिवार पाखे सरकार पीवा पा पहुँची पाइप जोगे आहरी बाकी अच्छा 70% रु अधिक एवं प्रश्न उठू ये सतरे 2024 सुधा ग्रामांचल सहरांचल 2022 मार्च सुधा पीवा पा पहुँच पार तो ये हूँ सब बड़ प्रश्न। प्रथम आप शुणु मंत्री एने कौन कही किसी तथ्य अपना पकड़ापर प्रश्न काल आलोचना करवा। प्रथम शुणु गत काली नगर उन्नयन मंत्री कौन कही सहर में पीवा पा पहुँचापी आम सहर अंचल सबू सहर अंचल 2022 मार्च सुधा आम रखीचु तो टार्गेट ए बर्ष डिसेम्बर सुधा कि जेहेतु कोविड स्थिति रही से 2022 मार्च मास सुधा ओडिशार 114 गोटी अर्बान लोकाल बॉडी रे समस्त घर को स्वच्छ पीवा पा टैप जोगे जोगे दिया जिवो। आम सहर अंचल सबू सहर अंचल 2022 मार्च सुधा आम रखीचु तो टार्गेट ए बर्ष डिसेम्बर सुधा कि जेहेतु कोविड स्थिति रही से 2022 मार्च मास सुधा ओडिशार 114 गोटी अर्बान लोकाल बॉडी रे समस्त घर को स्वच्छ पीवा पा टैप जोगे जोगे दिया जिवो। आप शुणिले जहाँ नगर उन्नयन मंत्री कहते टार्गेट थिला डिसेम्बर किंतु जेहेतु कोरोना अच्छी तेणु टार्गेट रे पहुँची पारू एवं टार्गेट हूँ मार्च 2022 आई पुरी में एक कार्यक्रम शुभारंभ है जहाँ ना हूँ ड्रिंक फ्रॉम टैप। बड़ कथा हूँ ये लोकंर बोधे लोके भूली जाइंट ये कार्यक्रम आरंभ होता अक्टोबर 13, 2020 पुणी द्वितीय थर आरंभ है पुरी में आप किसी तथ्य पर नजर पका सहर से सरकार पूर्व कौन करते कौन कही ड्रिंक फ्रॉम टैप ये हूँ अक्टोबर 13, 2020 भुवनेश्वर से शुभारंभ करते मुख्यमंत्री और से लक्ष्य था सहर से समस्त पाखे पीवा पा पहुँच सबू पर पाखे पहुँच के आवश्यक ए पीवा पा एवश्यक 67 लक्ष 40,000 मिलियन लिटर पानी दरकार वर्तमान उपलब्ध अच्छी 47.89 मिलियन लिटर आवश्यकता ठारू पाखापाखि 20 मिलियन लिटर पानी उपलब्ध ना कि सरकार कहते समस्त घरे पहुँचे। द्वितीय कथा हूँ सरकार सरकार के तथ्य कहते वेबसाइट तथ्य कहूँ 3,94,000 लोकों पाखे वर्तमान पाइप जोगे सहर से पीवा पा पहुँचुच केवल भुवनेश्वर से ये हूँ 19% लोकों पाखे पहुँचा बाकी अच्छी ये हूँ भुवनेश्वर तथ्य। वर्तमान सुधा भुवनेश्वर से सबू लोकों घरे पीवा पा पहुँची पारे ये हूँ सरकार तथ्य 81% लोकों घरे पहुँची 19% लोकों घरे पहुँची पारे एवं पुणी जुलाई मसरे सरकार गत काली ये पूरी सहर पर शुभारंभ कले एका ना दे लक्ष्य रखिले के 2.5 लक्ष पाखापाखि 2.5 लक्ष लोके पूरी रे सेमानक घरे मध्य पीवा पानी पहुँचे एवं एबे कहउछंती 2022 सुधा समस्त घर मार्च मास सुधा समस्त घरे पीवा पानी पहुँचे राज्य जिते सहर अच्छी अर्थात 114 सहर में पहुँचे। वर्तमान तथ्य हूँ जे 112 सहरांचल 30.91% सेमानक घरे पीवा पानी पहुँची पारी एबे समस्त मन में प्रश्न उठू जे बाकी रहिला हाथ में 9 मास भितर 69% लोकों घरे अर्थात सहर पीवा पा पहुँचे पारे पाइप जोगे तो ये प्रश्न समस्त मन में उंकी मारूँ ये जेहेतु टार्गेट असंभव लगुच कोरोना समय तो टार्गेट फिलअप है पूरण हो पारे एवं सरकार कहते 9 मास भितर समस्त घरे पहुँचे कि मंत्री कहते सहर 90% लोकों घरे पीवा पा पहुँची सारी मुझक तथ्य देखी जे सरकार वेबसाइट कौन अच्छी एक्जाक्टली केते घरे अच्छी केते घरे 20 लक्ष परिवार पाखे पहुँची सरकार कहते वेबसाइट रे से तथ्य मतलब देखे कि पूर्व आम आलोचना को आसवा आम सहित जोड़ी होती बीजेपी साधारण संपादक राज्य बीजेपी साधारण संपादक गोलक महापात्र
ଏବଂ ଆମ ସହିତ ମଧ୍ୟ ଯୋଡ଼ି ହେବେ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ପ୍ରଥମେ ଗୋଲକ ବାବୁ ଆପଣଙ୍କ ପାଖରୁ, ଯେଉଁ ତଥ୍ୟ ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣ ଆଣିଲେ ସାମ୍ନାକୁ, 2020 ଅକ୍ଟୋବର 13ରେ ମୁଖ୍ୟମନ୍ତ୍ରୀ ନିଜେ ଶୁଭାରମ୍ଭ କରିଥିଲେ ଏ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଏଥିରେ ଥିଲା ଯୋଜନା ଯେ ସହରର ସବୁ ପରିବାର ସମସ୍ତଙ୍କ ପାଖରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚିବ। ଏବେ ପୁଣି ପୁରୀରେ ଆଉଥରେ ଆରମ୍ଭ ହେଲା, ଇଏ କ'ଣ ପାଇଁ କି? ଥରେ ତ ଆରମ୍ଭ କରିଥିଲେ 2020 ଅକ୍ଟୋବରରେ, ପୁଣି ଆଉଥରେ କ'ଣ ପାଇଁ ଆରମ୍ଭ କଲେ? ୟା ପଛର ରହସ୍ୟ କ'ଣ ଗୋଲକ ବାବୁ? ଦେଖନ୍ତୁ, ଆମର ଶାନ୍ତି ବାବୁ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ମୁଖ୍ୟମନ୍ତ୍ରୀ ଏକଥାକୁ 2020 ମସିହାରେ କରିଥିଲେ, ଆମେ ବି ସେତେବେଳେ ଦେଖିଥିଲୁ ଯେ 2020 କରିଥିଲେ, ପୁଣି ସେଇ କଥା ସେ ଯେତେବେଳେ ଗତକାଲି ପୁଣି ଆଉଥରେ କରିଛନ୍ତି, ଇଏ ଆମ ଭିତରେ ସନ୍ଦେହ ସୃଷ୍ଟି କଲା ଯେ କ'ଣ ପାଇଁ ସେ ଯେଉଁ ପ୍ରୋଜେକ୍ଟକୁ ସେ ବର୍ଷେ ତଳେ କରିଥିଲେ, ବର୍ଷେ ବି ହେଇନି, ପୁଣି ସେଇ ପ୍ରୋଜେକ୍ଟକୁ ଆଉଥରେ କ'ଣ ପାଇଁ କଲେ? ତେଣୁ ଆମେ ଯେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବଳେ ଆଜି ଯେତେବେଳେ ସେ ତଥ୍ୟ ଭିତରେ ଆମେ ପ୍ରବେଶ କଲୁ, ସେଥିରୁ ଜଣାପଡ଼ିଲା ଯେ କୌଣସି ନୂତନ କଥା ହେଇନି। ଯାହା ସେତେବେଳେ ସେ କହିଥିଲେ ଏଥର ମଧ୍ୟ ସେଇ ସମାନ କଥା କହିଛନ୍ତି। ମୁଁ ଯୋଡ଼ିଏ ଖବରକାଗଜର କଟିଂ ଆଜି ଆପଣମାନଙ୍କୁ ଗଣମାଧ୍ୟମ ଆଗରେ ଦେଖାଉଥିଲି, ସମାନ ଭାବରେ ଯେଉଁ କଥା ସେ କହିଥିଲେ ସେ ସେଇ ଏକା କଥା ଆଜିର ଖବରକାଗଜରେ ମଧ୍ୟ କହିଛନ୍ତି। ତେଣୁ କିଛି ନୂତନତ୍ଵ ନାହିଁ। ତେଣୁ ଆମେ ଦେଖିଲୁ ଯେ ତାହେଲେ ସେଇ କଥାକୁ ଆଉଥରେ କ'ଣ ପାଇଁ କହିଲେ? ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଲା ଯେ ରାଜ୍ୟ ସରକାର ବିଲକୁଲ ଚାହୁଁନାହାନ୍ତି ଆମେ ଯେଉଁ କଥା କହୁ, ଓଡ଼ିଶାରେ ଲୋକ ପାଣି ପାଆନ୍ତୁ, ଓଡ଼ିଶାରେ ଲୋକ ପାଣି ପିଅନ୍ତୁ, କିନ୍ତୁ ଗୋଟେ ଆଇୱାସ କରିବା। ଆଗାମୀ ଦିନରେ ନିର୍ବାଚନ ଅଛି, ତା ପୂର୍ବରୁ କିଛି ଆଇୱାସ କରିକି ଲୋକମାନେ ପ୍ରକୃତରେ ଗୋଲକ ବାବୁ ଲୋକ ଭୁଲି ଯାଉଛନ୍ତି, ଲୋକଙ୍କ ସ୍ମରଣ ଶକ୍ତି କମ୍ ଅଛି, ଆଉଥରେ ଲୋକଙ୍କୁ ମନେ ପକାଇ ଦେବା ପାଇଁ ପୁଣି ଥରେ ପୁରୀଟାକୁ ଶୁଭାରମ୍ଭ କଲେ କି? ଭୁବନେଶ୍ୱର ତ କରିଥିଲେ, ପୁଣି ଥରେ କ'ଣ ପାଇଁ ଶୁଭାରମ୍ଭ? ସେଇଥିପାଇଁ ତ ମୁଁ ତ ସେ ପ୍ରଶ୍ନଟି ଆଜି ପଚାରିଥିଲି ବିଜୁ ଜନତା ଦଳର ବନ୍ଧୁମାନଙ୍କୁ। ସରକାରଙ୍କ ସରକାର ତ କିଛି କୁହନ୍ତି ନାହିଁ, ବିଜୁ ଜନତା ଦଳ ବନ୍ଧୁମାନଙ୍କୁ ପଚାରିଥିଲି, ସେ ତାର ଉତ୍ତର କେହି ଦେଲେ ନାହିଁ। ତେଣୁ ଆମ ମନରେ ପ୍ରଶ୍ନ ଉଠୁଛି ଯେ ତମେ ଯେଉଁ କଥା କହିଥିଲ ଯେ ଆମେ କଲୁ ବୋଲି, ପୁଣି ଆଜି କହିଲ ଯେ କଲୁ, ତେଣୁ ଅର୍ଥାତ୍ ତମେ କେତେ ମିଛ କହୁଛ? ତେଣୁ ତା ଦେହରେ ଗୋଟେ ବଡ଼ କଥା ସବୁଠୁ ଆସିଛି ଯେ ସେତେବେଳେ ବି କହିଥିଲେ ଯେ 2022 ସୁଦ୍ଧା ସାରା ଓଡ଼ିଶାର ଅର୍ବାନ ହାଉସ ହୋଲ୍ଡକୁ ଆମେ ପାଣି ପହଞ୍ଚେଇ ଦବୁ। କିନ୍ତୁ ଆଜିର ତଥ୍ୟକୁ ଆମେ ଯେତେବେଳେ ଉଠେଇକିରି ଦେଖିଲୁ ଏ ଘଟଣା ପରେ, ଜଣାପଡ଼ିଲା 21 ବର୍ଷର ଶାସନ ଭିତରେ ମୋଟେ ଲୋକଙ୍କ ଘରେ ପାଣି ପହଞ୍ଚେଇଛନ୍ତି ବୋଲି ଆଜି ସୁଦ୍ଧା ତାଙ୍କର ତଥ୍ୟ କହୁଛି। ଅର୍ଥାତ୍ ପାଖାପାଖି ଯଦି ଆମେ 2011 ଜନଗଣନାକୁ ଆଧାର କରିବା, 70 ଲକ୍ଷ ହାଉସ ହୋଲ୍ଡ, ଯଦି 11 ଆଜି ପର୍ଯ୍ୟନ୍ତ ଯେତିକି ଲୋକ ବଢ଼ିଥିବେ ଲଗଭଗ 1 କୋଟି ଲୋକ, 1 କୋଟି ଲୋକଙ୍କ ଏବେ ମଧ୍ୟ ପାଣିଠୁ ବାହାରେ ଅଛନ୍ତି। କିନ୍ତୁ କ'ଣ ଘୋଷଣା କଲେ? ଗୋଲକାବୁ, ସହରରେ କ'ଣ କେବଳ 1 କୋଟି ପରିବାର ରହୁଛନ୍ତି? ଯେଉଁ କଥା ଆପଣ କହୁଛନ୍ତି, ଯଦି ସରକାରଙ୍କ ୱେବସାଇଟ୍ରେ ବର୍ତ୍ତମାନ 20 ଲକ୍ଷ ପରିବାର ପାଖରେ ପିଇବା ପାଣି ପାଇପ୍ ଯୋଗେ ପହଞ୍ଚିଛି, ଏବେ କ'ଣ ସହରରେ କେବଳ 1 କୋଟି ପରିବାର ଅଛନ୍ତି? ହଁ, ଆପଣ ଦେଖନ୍ତୁ, ଯଦି 2011 ଜନଗଣନାକୁ ଆପଣ ହିସାବ କରିବେ, 70,03,656 ହେଉଛନ୍ତି ଅର୍ବାନ ହାଉସ ହୋଲ୍ଡ। ସେ ଅର୍ବାନ ହାଉସ ହୋଲ୍ଡ ଭିତରୁ ଏମାନେ 20,30,785 ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି ପାଣି। ବାକି ଯେଉଁ 70 ଲକ୍ଷ ଲୋକ ରହିଲେ, ୟାଙ୍କ ପାଖରେ ଆପଣ 2022 ଭିତରେ ପାଣି ପହଞ୍ଚେଇ ଦେବେ? ମିଛ କଥା ଆପଣ କହୁଛନ୍ତି, ମିଛୁଆର ଦ୍ୱାରା ଗପ ଆପଣ କହୁଛନ୍ତି। ଯାହାକୁ ଆପଣ କାଲି ଇନାଗୁରେଟ୍ କରିଥିଲେ, ଆଉଥରେ ତାକୁ ଆଉଥରେ ବର୍ତ୍ତମାନ କରିକି କହୁଛନ୍ତି କ'ଣ ନା ଆମେ ପାଣି ପହଞ୍ଚେଇ ଦେଲୁ, କାଲି ତ ଆପଣ ସେଇ ପାଣି ପହଞ୍ଚେଇଥିଲେ, ଆଜି ବି ତ ସେଇ ସମାନ କଥା ଆପଣ କହୁଛନ୍ତି। କଥାରେ କେତେ ସତ୍ୟତା ଅଛି? ନିଶ୍ଚିତ ଭାବରେ ବିଜେଡି ତାର ଜବାବ ଦେବ। କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ବିଜେଡିର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ତାଙ୍କ ପାଖରୁ ଉତ୍ତର ନେବା ଗୋଲକ ବାବୁ। କିନ୍ତୁ ତା ପୂର୍ବରୁ ମୁଁ ଚାହୁଁଛି ଅକ୍ଷୟ ବାବୁଙ୍କ ପାଖକୁ ଯିବା ପାଇଁ। ଅକ୍ଷୟ ବାବୁ, ଯେଉଁ କଥା ବର୍ତ୍ତମାନ କୁହାଯାଉଛି ଯେ ଦୁଇଟି କଥା, ପ୍ରଥମ କଥା ହେଉଛି ସହରରେ ଯେଉଁ ଯୋଜନା ଆରମ୍ଭ ହୋଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଇଏ ସୁଜଳ ଯୋଜନା, ଏବଂ ଗ୍ରାମାଞ୍ଚଳରେ ଆପଣ ଜାଣିଛନ୍ତି ବସୁଧା ଯୋଜନା ଲାଗିଛି, ଚାଲୁ ରହିଛି। ଯଦି ଦୁଇଟି ତଥ୍ୟ ଉପରେ ଆମେ ନଜର ପକାଇବେ, ଦୁଇଟି ଯାକ ତଥ୍ୟ କହୁଛି ସରକାରୀ ତଥ୍ୟ ଯେ 30%ରୁ ଅଧିକ ଯାଇନାହିଁ, ଅର୍ଥାତ୍ ଯେତିକି ଲୋକ ସଂଖ୍ୟା ତା'ର 30% ଲୋକଙ୍କ ପାଖରେ ପହଞ୍ଚି ପାରିଛି। ସହରରେ 30%, ଗ୍ରାମାଞ୍ଚଳରେ ମଧ୍ୟ 30%। ପୁରା ବିସ୍ତୃତ ଭାବରେ ମୁଁ ତଥ୍ୟ ଉପରେ ମଧ୍ୟ ଆପଣଙ୍କୁ କହିଦେବି ଯେ ଯାହା ଲୋକସଭାର ତଥ୍ୟ ଆସିଛି ଗତକାଲି ବସନ୍ତ ପଣ୍ଡାଙ୍କ ପ୍ରଶ୍ନର ଉତ୍ତରରେ, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ କହିଦେବି। କିନ୍ତୁ 30% ଯେଉଁଠି ବର୍ତ୍ତମାନ ଅଛି, 70% ପହଞ୍ଚି ପାରିନାହାନ୍ତି, ସେଠି କେମିତି 2022 ମାର୍ଚ୍ଚ ସୁଦ୍ଧା ସମ୍ଭବ ହେବ? ଆଜି କହୁଛନ୍ତି, ଗତକାଲି କହିଥିଲେ ପ୍ରତାପ ଜେନା ଯେ 90% କରିଦେଇଛନ୍ତି, ଇଏ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କ'ଣ ପାଇଁ? ସରକାରଙ୍କ ତଥ୍ୟ ଗୋଟିଏ, ମନ୍ତ୍ରୀଙ୍କ କଥା ଗୋଟିଏ, କ'ଣ ପାଇଁ?
ଦେଖନ୍ତୁ ଆପଣ ଇଏ କଥାଟି ଯେମିତି ଆପଣଙ୍କର ଯେତେବେଳେ 2000 ମସିହାରେ ସରକାର ଶାସନକୁ ଆସିଲେ ସେ ସମୟରେ ସିଏ ଯୋଉ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତିଥରକ ଆପଣଙ୍କର 35% 35% 35% ଜଳସେଚନ କରିବେ, ଯେମିତି ତା ଗୋଟେ ସ୍ୱପ୍ନ ଦେଖାଯାଇଥିଲା, ଏ ସ୍ୱପ୍ନଟି ସେଭଳି ଏକ୍ଜାକ୍ଟଲି ଦେଖାଯାଉଛି। 2022 ସୁଦ୍ଧା ସେମାନେ ଯୋଉ କହିଛନ୍ତି ଯେ ସମ୍ପୂର୍ଣ୍ଣ ମାନେ ଯେତିକ ସହରାଞ୍ଚଳ ଅଛି ସବୁଠିକି ପାଣି ଯୋଗାଇ ଦେବେ ସେଟା କାହିଁ ସମ୍ଭବ ଲାଗୁ ନାହିଁ। ଯେ ଆଜି ସୁଦ୍ଧା ଯଦି ପୁରୀ ତାଙ୍କ ସରକାରଙ୍କର ଯଦି କ୍ଲେମ ଠିକ ହେଇଥାଏ ଯେ ଆଜି ସୁଦ୍ଧା ଯଦି ଗୋଟିଏ ସହରକୁ ହେଇପାରିଛି, ଯେ ଆହୁରି ଏତେ ସହର ଆମର ବାକି ରହିଛି, ପାଖାପାଖି 114 ଆପଣଙ୍କର ଅର୍ବାନ ସେଣ୍ଟର୍ସ ରହିଛି, ତ ସେଠି ପାଣି ପହଞ୍ଚେଇବା ଗୋଟିଏ ଆପଣଙ୍କର ଗତ ବର୍ଷ ଯୋଜନା କରିଛନ୍ତି 2022 ସୁଦ୍ଧା ରଖିଛନ୍ତି, 2022 ମାର୍ଚ୍ଚ ସୁଦ୍ଧା ଆପଣଙ୍କର ଗତ ବର୍ଷ ଆଉ ଏ ବର୍ଷ ଭିତରେ ଗୋଟେ ବର୍ଷକ ଭିତରେ ଆପଣ ଗୋଟିଏ ସହର କମ୍ପ୍ଲିଟ କରୁଛନ୍ତି। ଆଉ 100 ରହିଲା ଆପଣଙ୍କର 114 ପାଖାପାଖି ଯୋଉ ରହିଲା ଅର୍ବାନ ସେକ୍ଟରରେ କେତେ ବର୍ଷ ଲାଗିବ, 114 ବର୍ଷ ଲାଗିବ, ବର୍ଷକୁ ଯଦି ଗୋଟେ ଯାଉଛି 114 ବର୍ଷ ଲାଗିବ ଏଇ ସ୍ପେସରେ ଯଦି ଯିବ। ତେଣୁକରି ସରକାର ଟିକେ ବାସ୍ତବ ଭୂମି ଅଭିମୁଖୀ ହବା ଦରକାର। ଗୋଟିଏ ସହରକୁ ଆପଣ ଧରନ୍ତୁ ଏଗ୍ରିଡ୍ ଡାଟ ଆପଣ ସହରକୁ ପୁରା ଆପଣ ଜଳ ଯୋଗାଣ କରିଥିଲେ, ଗୋଟିଏ ସହରକୁ ଜଳ ଯୋଗାଣ କଲା ବେଳେ ଆପଣ ଯୋଉଭଳି ଭାବରେ ପବ୍ଲିସିଟି କଲେ, ଯୋଉ ରେଟ୍ରେ ଆପଣ ଆଇ ଆଣ୍ଡ ପିଆର ଆଡଭର୍ଟାଇଜମେଣ୍ଟ ଖର୍ଚ୍ଚ ହେଇଛି, ପୃଷ୍ଠା ପୃଷ୍ଠା ଆଡଭର୍ଟାଇଜମେଣ୍ଟ ଦିଆଯାଇଛି, ତ ପୁଣି ଆଉ ଗୋଟେ ସହର ହବ ଆହୁରି ଯେତିକି ସେ ବାବଦରେ ଖର୍ଚ୍ଚ ହେଲା ଆହୁରି କୋଟି କୋଟି ଟଙ୍କା ଆପଣ ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରିବେ। ଏବଂ ସେ ଆଡଭର୍ଟାଇଜମେଣ୍ଟ କିନ୍ତୁ ଅକ୍ଷୟ ବାବୁ ଏଇଥିପାଇଁ ଆପଣ ଏକଥା ମଧ୍ୟ ଜାଣିଛନ୍ତି ଯେ ଯଦି ଭୁବନେଶ୍ୱର କଥା ଆପଣ ଦେଖିବେ, ଭୁବନେଶ୍ୱର 100% ପାଇପ ପିଇବା ପାଣି ସମସ୍ତଙ୍କ ଘରେ ପହଞ୍ଚି ପାରେ ନାହିଁ। ସରକାରଙ୍କ ୱେବସାଇଟ୍ ମଧ୍ୟ କହୁଛି ବର୍ତ୍ତମାନ ସୁଦ୍ଧା ବି 19% ଅଛନ୍ତି, ବାକି ଅଛନ୍ତି। ମୋ ପାଖରେ ମଧ୍ୟ କିଛି ତଥ୍ୟ ଅଛି ଯେଉଁଠି ଲୋକେ କହୁଛନ୍ତି, ଯଦି ଆପଣ ଦେଖିବେ ଭୁବନେଶ୍ୱର ସହରର ଯେଉଁ ବସ୍ତି ଅଛି ନୀଳପଡ଼ିଆ ବସ୍ତି, ସେଠି ପାଖାପାଖି 500 ଲୋକ ରହୁଛନ୍ତି, ସମସ୍ତଙ୍କ ଘରକୁ କନେକ୍ସନ୍ ହେଇଛି, ମାନେ ପାଇପ୍ ଯାଇଛି କିନ୍ତୁ ପାଣି ଆସୁନି। ମୁଁ ଚାହୁଁଛି ଆପଣ ଟିକିଏ ଶୁଣିଦିଅନ୍ତୁ, ସେ ବାଇଟ୍ ମଧ୍ୟ ଆମ ପାଖରେ ଅଛି, ଯେଉଁ ସହରର ବାଇଟ୍ ଗ୍ରାମାଞ୍ଚଳର ବାଇଟ୍ ମଧ୍ୟ ଅଛି, ଗଜପତି ଜିଲ୍ଲାରୁ ଆସିଛି, ସେ କଥା ଟିକିଏ ଆପଣ ଶୁଣନ୍ତୁ, ଗୋଲକ ବାବୁ ଶୁଣନ୍ତୁ, ତାପରେ ଆମେ ଆଲୋଚନାକୁ ଯିବା। ଟିକିଏ ଶୁଣନ୍ତୁ, ଶୁଣାନ୍ତୁ ସେ ବାଇଟ୍କୁ, ଯେଉଁ ସହରର ବାଇଟ୍ ଅଛି ଭୁବନେଶ୍ୱରର ନୀଳପଡ଼ିଆ ବସ୍ତିର, ସେ କ'ଣ କହୁଛନ୍ତି ପିଇବା ପାଣି ପାଇବା ନେଇକି। ଟ୍ୟାପ୍ରେ ଟ୍ୟାପ୍ ଦେଇଛନ୍ତି ଅବସ୍ଥା, ପାଣି ଆସିବାକୁ ଦେଇଛନ୍ତି, କେମିତି ଏଇଠି ସୁବିଧା ନାହିଁ ବୋଲି ଆମର ପାଣି କାରବାର କରିପାରୁନି। ପାଣି ତାହେଲେ ଆସେନି ଟ୍ୟାପ୍ରେ? ନାଇଁ, ଆଉ ପାଣି ଏବେ କରୋନା ଯୋଗୁଁରୁ ଭୟରେ ଆମେ ଆଣୁଛୁ ନଦୀ ନାଳରୁ, କେଉଁଠୁ ମାଛି ପୋକ ଇଏ ସିଏ ବେମାରୀ, ଆମ ପାଣି ସୁବିଧା ନାହିଁ, ଗାଁକୁ ଗାଁ ଗହଳି ବି ଇଏ ନାହିଁ ସୁବିଧା କିଛି, ପାଣି ନଦୀରୁ ଆଣୁଛୁ, ଅସନା ପାଣି ମସନା ପାଣି ଆଣିକି ପାଣି ପିଉଛୁ, ଆଉ ଇଏ କରୋନା ଲାଗିଛି ଆପଣ ତ ଜାଣିଛନ୍ତି, ଅଭାବ ଆଗା ପାଣି ସମସ୍ୟା, ଆଉ ଘର ଘରକୁ ପାଣି ଦିଆଯାଉନି, ପାଣିର ଅସୁବିଧା ଆମର ହେଉଛି। ଟ୍ୟାପ୍ରେ ଟ୍ୟାପ୍ ଦେଇଛନ୍ତି ଅବସ୍ଥା, ପାଣି ଆସିବାକୁ ଦେଇଛନ୍ତି, କେମିତି। ଅକ୍ଷୟ ବାବୁ, ଗୋଲକ ବାବୁ, ଆପଣ ଶୁଣିଥିଲେ ଗୋଟିଏ ବାଇଟ୍ ହେଉଛି ଭୁବନେଶ୍ୱର ନୀଳପଡ଼ିଆ ବସ୍ତିର ମହିଳାଙ୍କର, ଆଉ ଗୋଟିଏ ହେଉଛି ଗଜପତି ଜିଲ୍ଲାର। ମୁଁ ଦୁଇଟି ଏଇଥିପାଇଁ ଦେଖେଇଲି ଆପଣଙ୍କୁ, ଗୋଟିଏ ହେଉଛି ସହରାଞ୍ଚଳ ପାଇଁ ଟାର୍ଗେଟ ସରକାରଙ୍କର, ଆଉ ଗୋଟିଏ ହେଉଛି ଗ୍ରାମାଞ୍ଚଳ ପାଇଁ। ସହରାଞ୍ଚଳ ପାଇଁ ଟାର୍ଗେଟ ହେଉଛି 2022 ମାର୍ଚ୍ଚ ସରିବ, ଗ୍ରାମାଞ୍ଚଳରେ 2024 ସରିବ। ଆମ ସହିତ ଯୋଡ଼ି ହେଉଛନ୍ତି ସିପ୍ରା ମଲ୍ଲିକ, ବିଜେଡ଼ିର ପୂର୍ବତନ ବିଧାୟିକା। ସିପ୍ରା ମ୍ୟାଡ଼ମ୍, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଅଭିଯୋଗ ବିଜେପି କରୁଛି ଆଜି, ଯେ ଯେଉଁ ଲକ୍ଷ୍ୟ ଥିଲା ଆପଣଙ୍କର 2022 ମାର୍ଚ୍ଚ ସୁଦ୍ଧା ସରିବ ସବୁ ସହରାଞ୍ଚଳରେ ପିଇବା ପାଣି, ପୂର୍ବରୁ ଏ ଟାର୍ଗେଟ ଥିଲା ଡିସେମ୍ବର, ଆଜି ଗତକାଲି ପୁରୀରେ ଉଦ୍ଘାଟନ ହେଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ପୂର୍ବରୁ ମଧ୍ୟ ଏହା ଉଦ୍ଘାଟନ ହୋଇସାରିଥିଲା ଭୁବନେଶ୍ୱରରେ। ଗୋଟିଏ କାର୍ଯ୍ୟକ୍ରମ ଦୁଇଥର କ'ଣ ପାଇଁ ଉଦ୍ଘାଟନ? ଏକ, ଦୁଇ ନମ୍ବର କ୍ୱେଶ୍ଚିନ୍ ହେଉଛି, ଯେଉଁ ଟାର୍ଗେଟ୍ ଆପଣଙ୍କର ଅଛି, ଇଏ ବାସ୍ତବବାଦୀ ଲାଗୁନି, ବାସ୍ତବଧର୍ମୀ ଲାଗୁନି, ଏଥିରେ ସନ୍ଦେହ କରୁଛନ୍ତି ଉଭୟ ବିଜେପି ସନ୍ଦେହ କରୁଛି ଏବଂ ସାଧାରଣ ବୁଦ୍ଧିଜୀବୀ ମଧ୍ୟ ସନ୍ଦେହ କରୁଛନ୍ତି। ସିପ୍ରା ମ୍ୟାଡ଼ମ୍, ହଁ, ମୁଁ ତ ସର୍ବପ୍ରଥମେ ବିଜେପି ଯୋଉ ସନ୍ଦେହ କରୁଛି ବା ଆମକୁ ଯୋଉ ବାରମ୍ବାର ସଚେତନ କରୁଛି, ମୁଁ ବି ତାକୁ ସ୍ୱାଗତ କରୁଛି। କାରଣ ଗୋଟେ ବିରୋଧୀ ଦଳ ସବୁବେଳେ ଗୋଟେ କନଷ୍ଟ୍ରକ୍ଟିଭ ସଜେସନ, କନଷ୍ଟ୍ରକ୍ଟିଭ ବିରୋଧ ଯଦି କଲା ତାହେଲେ ସେଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟ, ତାଦ୍ୱାରା ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର ବା ଯେକୌଣସି ଜାଗାରେ ଯଦି ବିରୋଧୀ ଦଳ ସେ କାର୍ଯ୍ୟ କରେ ଇନ୍ ଏ କନଷ୍ଟ୍ରକ୍ଟିଭ ମ୍ୟାନର ତାହେଲେ ସେଟା ଗୋଟେ ତାକୁ ଆମେ ସ୍ୱାଗତ କରିବା। ଆପଣ ଏବେ କହୁଥିଲେ ଯେ ଭୁବନେଶ୍ୱରରେ ଥରେ ହେଲା, ପୁରୀରେ କଣ ପାଇଁ ଆସରେ ହେଲା, ଦୁଇଥର ପାଇଁ କାହିଁକି ଉଦ୍ଘାଟନ କାର୍ଯ୍ୟକ୍ରମ ହେଲା, ଯେହେତୁ ଦୁଇଟା ସହର ଗୋଟିଏ ପୁରୀ ଏବଂ ଆଉ ଗୋଟେ ଭୁବନେଶ୍ୱର, ତେଣୁ ଉଦ୍ଘାଟନ ଯଦି ଦୁଇଥର ହଉ ଏଥିରେ କିଛି ଅସୁବିଧା ବା କିଛି କମ୍ପ୍ଲେନ୍ କରିବାର ମୁଁ ଭାବୁଛି କୌଣସି ମାନେ କିଛି ବି ଆସୁନି ଯେ ଆମେ ପୁରୀରେ କାହିଁକି ହେଲା, ଭୁବନେଶ୍ୱରରେ କାହିଁକି ହେଲା, କଟକରେ ଆଉ ଥରେ କାହିଁକି ହେଲା। ଯେତେ ଥର ବି ଉଦ୍ଘାଟନ କରାଯାଇ ପାରିବ ଗୋଟେ ଗୋଟେ ପ୍ରୋଜେକ୍ଟକୁ,
ଆମେ ଯେତେବେଳେ ଗୋଟେ ମେଗା ପ୍ରୋଜେକ୍ଟ କରୁଛୁ, ଲକ୍ଷ ଲକ୍ଷ ଲୋକଙ୍କୁ ପାନୀୟ ଜଳ ଶୁଦ୍ଧ ସେଫ୍ ଡ୍ରିଙ୍କିଂ ୱାଟର ଯେତେବେଳେ ଯୋଗାଇ ଦିଆଯାଉଛି, ଯୋଉଟା କି ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ ଭିତରୁ ଗୋଟିଏ ଆସୁଛି ସେଫ୍ ଡ୍ରିଙ୍କିଂ ୱାଟରକୁ ଯୋଗାଇବା, ଏଥିପାଇଁ କି ସାରା ବିଶ୍ୱ ସଚେତନ, ଭାରତବାସୀ ସଚେତନ, ଓଡ଼ିଶୀ ମଧ୍ୟ ଗୋଟିଏ ପ୍ରୋଜେକ୍ଟକୁ ବାରମ୍ବାର ଉଦ୍ଘାଟନ କରିବାର କିଛି ଅସୁବିଧା ନାହିଁ, ଯଦି ଇଏ ଲୋକଙ୍କ କାମରେ ଆସୁଛି ଉଦ୍ଘାଟନ ଥରେ ଦୁଇଥର ତିନିଥର ସବୁ ସହରରେ କଲେ ଅସୁବିଧା କୋଉଠି? ତା ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଆଗ ହେଲା ଭୁବନେଶ୍ୱର, ତାପରେ ପୁରୀରେ, ତାପରେ କଟକରେ, ଏମିତି 114 ସହରରେ ହବ ଏଇଆ ତ ଗୋଲକବାବୁ ଆର ଉତ୍ତର ରଖିବେ? ନାଇଁ ଦେଖନ୍ତୁ, ପ୍ରକୃତରେ ବିଷୟ ସେୟା ନୁହଁ। ମୁଁ ଆପଣଙ୍କୁ ଦୁଇଟା ପେପର କଟିଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବୟାନ ତାକୁ ଆପଣଙ୍କ ପାଖକୁ ପଠେଇ ଦଉଛି, ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ ଯୋଉଟା 2020-13-10 ମସିହାରେ ଯୋଉଟା କରିଥିଲେ ଭୁବନେଶ୍ୱର, ଯୋଉ ପ୍ରୋଗ୍ରାମ କରିଥିଲେ ସେଟା ଉଭୟ ଭୁବନେଶ୍ୱର ଆଉ ପୁରୀ ପାଇଁ ଭିଡିଓ କନଫରେନ୍ସିଂରେ ହେଇଥିଲା। ଏବେ ବି ଯୋଉଟା ହେଇଛି ସେ ଏକା ପ୍ରୋଗ୍ରାମ ହେଇଛି, ଖାଲି କଟକ ପୁରୀ ଭୁବନେଶ୍ୱରରେ ହେଇନି, ସେତେବେଳେ ଯେମିତି କଟକ ଭୁବନେଶ୍ୱର ଭିଡିଓ କନଫରେନ୍ସିଂ ହେଇଥିଲା ଆଜି ମଧ୍ୟ ହେଇଛି। ସେଦିନ କ'ଣ କହିଲେ ଲୋକାର୍ପଣ, ଆଜି କ'ଣ କହିଲେ ଉଦ୍ଘାଟନ। ଲୋକାର୍ପଣ ଆଉ ଉଦ୍ଘାଟନ ଭିତରେ ତଫାତ୍ କ'ଣ? ଆପଣ ସେଦିନ କହିଥିଲେ, ଆପଣ ଯଦି ପ୍ରେସ୍ ରିଲିଜ୍କୁ ଦେଖିବେ, ସେଦିନ କହିଥିଲେ ଯେ ଆମେ 1,80,000 ଲୋକଙ୍କୁ ଉଭୟ ସହରରେ ଦେବୁ। ଆଜି ଆପଣ ବି ସେଇ ସମାନ କଥା କହୁଛନ୍ତି, ତାହେଲେ ସେଦିନ କ'ଣ କରୁଥିଲେ ଆଜି କ'ଣ କରୁଥିଲେ? ଏଇଟାକୁ ଯଦି ଆପଣ ଦେଖିବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଦୁଇଟା ଏକ ଆପଣଙ୍କର ତାଙ୍କର ଆଡ଼ଭର୍ଟାଇଜମେଣ୍ଟ, ଦୁଇଟା ଏକ ପେପରର ରିଲିଜ୍, ମୁଖ୍ୟମନ୍ତ୍ରୀଙ୍କର ବୟାନ, ଆକୁ ଯଦି ଦେଖିବେ ଦୁଇଟା ଏକ ପୁରାପୁରି ସମାନ। ତେଣୁ ଯୋଉଟା ଆପଣ 2020 ଉଦ୍ଘାଟନ କଲେ, ଲୋକାର୍ପଣ କଲେ, ପୁଣି 21 କ'ଣ ଲୋକାର୍ପଣ କରୁଛନ୍ତି? କ'ଣ ଏମିତି ପ୍ରତି 6 ମାସରେ ଥରେ ଆପଣ ଲୋକାର୍ପଣ କରୁଥିବେ? କେଉଁ ଲୋକ ତ ଏଇଟା ମନେ ରଖନ୍ତି ନାହିଁ। ଆମେ ରାଜନୀତି କରୁଛୁ ଏବଂ ଯୋଉ କଥା କହିଲେ, ୟେସ୍, ଆମେ କନଷ୍ଟ୍ରକ୍ସିଭ୍ ଯୋଜନାରେ କରୁଛୁ। ଆପଣ କହିଛନ୍ତି, ଆପଣ 2020 କହିଥିଲେ ଯେ 2022 ସୁଦ୍ଧା ସମସ୍ତ ସହରକୁ ଆମେ ପାଣି ଯୋଗାଇ ଦେବୁ। ସେଇଟା ତ ବିଷୟ ଲାଗିଲା ଯେ 2022 ସୁଦ୍ଧା କହିଥିଲେ ସମସ୍ତ ସହରକୁ ପାଣି ଯୋଗାଇ ଦେବେ, ବର୍ତ୍ତମାନ 2021 ହେଇଗଲା, ଆପଣ ମୋଟେ 30% ହାଉସ ହୋଲ୍ଡକୁ ପାଣି ଯୋଗାଇଛନ୍ତି। ଏବଂ ସେଇଠି ମୁଁ ଆଉ ଗୋଟେ ତଥ୍ୟ ଖାଲି ଶାନ୍ତିବାବୁ ଆପଣଙ୍କ ଆଗରେ ଥୋଇଦେବାକୁ ଚାହେଁ, କାହିଁକି ଏଇଟା ବାସ୍ତବଧର୍ମୀ ଲାଗୁ ନାହିଁ। ରାଜ୍ୟ ସରକାର ଗ୍ରାମୀଣ ଜଳ ମିଶନ ଯୋଜନାରେ, ଜଳ ଜୀବନ ମିଶନ ଯୋଜନାରେ କହିଛନ୍ତି ଯେ ଏବେ ବି ଓଡ଼ିଶାରେ 62,71,710 ପରିବାର ପାଇନାହାନ୍ତି, ସେ 2022 ସୁଦ୍ଧା ସେଠି ମୋଟେ 22 ଲକ୍ଷ ଲୋକଙ୍କୁ ଯୋଗାଇ ଦେବେ। ଯଦି ଗ୍ରାମୀଣରେ 22 ଲକ୍ଷ ଲୋକଙ୍କୁ ଯୋଗାଇ ଦେବେ ଏବଂ ଆପଣଙ୍କର 21 ବର୍ଷ ଶାସନରେ ଆପଣ ଯଦି ମୋଟେ 20 ଲକ୍ଷ ଲୋକଙ୍କୁ ଦେଇଛନ୍ତି, ତାହେଲେ ବାକି 70 ଲକ୍ଷ ହାଉସ ହୋଲ୍ଡକୁ ଆପଣ 22 ଭିତରେ ଦେବେ କେମିତି? ତେଣୁ ଏଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଆପଣ କୌଣସି କାମ କରୁନାହାନ୍ତି, କେବଳ ଘୋଷଣା କରୁଛନ୍ତି, ଲୋକମାନଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି, ମିଛୁଆ ରାଧୁଆର ଗପ ଶୁଣାଉଛନ୍ତି। ସିପ୍ରା ମ୍ୟାଡ଼ାମ୍ ଆପଣ କୁହନ୍ତୁ, ଗୋଲକ ବାବୁ ଯାହା କହୁଛନ୍ତି ଯେ ଲୋକଙ୍କୁ ଆପଣ ଦିନରେ ଲଣ୍ଠନ ଦେଖାଉଛନ୍ତି, ମିଛୁଆ ରାଧୁଆର ଗପ କହୁଛନ୍ତି, ତାର ଉତ୍ତର ରଖନ୍ତୁ। ଗୋଟେ ଭୁଲ କଥା, ଭୁଲ ଘଟଣା, ଭୁଲ ତଥ୍ୟ ରଖୁଛନ୍ତି। ଏଇଥିପାଇଁ ଯେ ଯଦି ଆମେ ଏଇଭଳି ଭୁଆ ବୁଲଉଥାନ୍ତୁ ବା ଦିନରେ ଲଣ୍ଠନ ଦେଖାଉଥାନ୍ତୁ, ତାହେଲେ 5-5 ଥର ଓଡ଼ିଶାବାସୀ କେବେ ହେଲେ ସେଇ ନବୀନ ବାବୁଙ୍କୁ ତାଙ୍କର ନେତା ଭାବରେ ବାଛି ନଥାନ୍ତେ। ଏଇଟା ଓଡ଼ିଶାବାସୀଙ୍କର ମତ ଉପରେ, ମତଦାନ ଉପରେ ଏଇଟା ଗୋଟେ ଅପମାନ ହଉଛି ଯେ ଆପଣ କୌଣସି କାର୍ଯ୍ୟ କରୁନାହାନ୍ତି, ତାହେଲେ ଓଡ଼ିଶାବାସୀ ଆମମାନଙ୍କୁ ତାଙ୍କର ସମର୍ଥନ, ଭାରି ସମର୍ଥନ କେମିତି ଦେଖାଉଛନ୍ତି? ଆମେ ସବୁ କ୍ଷେତ୍ରରେ କାମ କରୁଛୁ, ସବୁ କ୍ଷେତ୍ରରେ। ଏ ଯୋଉ ତଥ୍ୟ ପିଇବା ପାଣି କ୍ଷେତ୍ରରେ ଗୋଲକ ବାବୁ ରଖୁଛନ୍ତି, ଇଏ ତଥ୍ୟ ମିଛ ବୋଲି ଆପଣ କହୁନାହାନ୍ତି? ଇଏ ତ ତଥ୍ୟ ପୁରା ୱେବସାଇଟରେ ଅଛି, ଆକୁ ତ ଆପଣ ଅସ୍ୱୀକାର କରିପାରିବେ ନାହିଁ। ଯାହା ସେ କହୁଛନ୍ତି, ବର୍ତ୍ତମାନ 20 ଲକ୍ଷ ଲୋକ ସହରରେ ପାଇଛନ୍ତି ପିଇବା ପାଣି, ଯଦି ଆପଣ 2011 ଜନଗଣନାକୁ ଦେଖିବେ 70 ଲକ୍ଷ ଲୋକ, ଏବେ ଦେଖିଲେ ଇଏ ପାଖାପାଖି 1,00,000 ହେବେ ପରିବାର। ତ ଯଦି 22-20 ଲକ୍ଷ ଦେଇଛନ୍ତି, 6 ମାସ ଭିତରେ, 9 ମାସ ଭିତରେ ଆପଣ ସମସ୍ତ ପରିବାରକୁ ଦେବା ସମ୍ଭବ କି? ଇଏ କେତେ ବାସ୍ତବଧର୍ମୀ? ତାର ଉତ୍ତର ରଖନ୍ତୁ ଆପଣ। ଶୁଣନ୍ତୁ, ଗୋଟେ ଯେତେବେଳେ କାର୍ଯ୍ୟ, ଗୋଟେ ପ୍ରୋଜେକ୍ଟ ନିଆଯାଏ ହାତକୁ, ଗୋଟେ ଲକ୍ଷ୍ୟ ନିଆଯାଏ, ଗୋଟେ ଗୋଲ୍ ନିଆଯାଏ, ସେଇ ସମୟରେ ଗୋଟେ ସମୟକୁ ଧାର୍ଯ୍ୟ କରାଯାଏ। ଆମେ ବର୍ତ୍ତମାନ 22 ଧାର୍ଯ୍ୟ କରିଛୁ, 22 ବା ଏମିତି ମନ୍ତ୍ରୀ ମଧ୍ୟ ତାଙ୍କର ଭାଷଣ ରଖିଛନ୍ତି ଗୃହ ମଧ୍ୟରେ, ଆସେମ୍ବଲି ମଧ୍ୟରେ, ଯେ ଆମେ 24-25 ସୁଦ୍ଧା ପ୍ରାୟ ସମଗ୍ର ଓଡ଼ିଶାର ସବୁ ଅଧିବାସୀ ମାନଙ୍କୁ, ନାଗରିକ ମାନଙ୍କୁ ଜଳ ଯୋଗାଇବାରେ ସକ୍ଷମ ହବୁ। ଏଥିପାଇଁ 12,000 କୋଟିର ଅର୍ଥ ବ୍ୟୟ ବରାଦ କରାହେଇଛି, ଏଥିପାଇଁ ନିରନ୍ତର ଭାବରେ ପ୍ରୟାସ ଜାରି ରହିଛି, ସରକାର ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ହେଲା 22ରେ ଯଦି କୁହାହେଇଛି 22ରେ କୌଣସି କାରଣବଶତଃ ଧରନ୍ତୁ ଆମେ 50% କି 60% ଟାର୍ଗେଟ ଆମେ ମିଟ୍ କଲୁ, ବାକି ଯାହା ରହିଲା ତାକୁ ପୁଣି ଅତି ଶୀଘ୍ର କେମିତି ମିଟ୍ କରାଯିବ? ତାହେଲେ ଆପଣ ମାନୁଛନ୍ତି ସିପ୍ରା ମ୍ୟାଡମ ଯେ ସହରରେ 2022 ମାର୍ଚ୍ଚ ସୁଦ୍ଧା ସମସ୍ତଙ୍କ ଘରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚି ପାରିବ ନାହିଁ, ଏକଥା ଆପଣ ମାନୁଛନ୍ତି? ଯାହା କହିଛନ୍ତି ସରକାର ସେଥିରେ ସଫଳ ହେଇପାରିବେ ନାହିଁ, ଏକଥା ଏବେଠୁ ମାନି ଯାଉଛନ୍ତି ଆପଣ? ଆଜ୍ଞା, ମୁଁ ପଚାରିବାକୁ ଚାହୁଁଛି ଯେଉଁ କଥା ଆପଣ କହିଲେ, ଯେଉଁ ଟାର୍ଗେଟ ଆମେ ସହର କଥା ଆଲୋଚନା କରୁଛେ, ଗ୍ରାମାଞ୍ଚଳ କଥା ମୁଁ ଆସିବି ପରେ ଆପଣଙ୍କୁ ପଚାରିବି, ସହର କଥା ମୁଁ ଆପଣଙ୍କୁ ପଚାରୁଛି, ଟାର୍ଗେଟ 2022 ମାର୍ଚ୍ଚ ସେଥିରେ ପହଞ୍ଚିବା ପାଇଁ ଆପଣ ସକ୍ଷମ ହେବେ ନାହିଁ ବା ସରକାର ସକ୍ଷମ ହେବେ ନାହିଁ, ଏକଥା ଏବେଠୁ ସ୍ୱୀକାର କରୁଛନ୍ତି ଆପଣ? ନାଇଁ ନାଇଁ, ସ୍ୱୀକାର କାହିଁ କରିବୁ, ଆମେ 2022 ମାର୍ଚ୍ଚ ମଧ୍ୟରେ ଚେଷ୍ଟା କରୁଛୁ ଯେ ଯାହା ଆମ ଟାର୍ଗେଟ ରଖିଛୁ ତାକୁ ମିଟ୍ କରିବା ପାଇଁ, ତାକୁ ଆମେ ନିଶ୍ଚିତ ଭାବରେ ମିଟ୍ କରିବୁ, ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଛି। ଆପଣ ଜାଣିଥିବେ ସବୁଦିନ କୋଉଦିନ କୋଉଠି ନା କୋଉଠି ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଗୁଡିକର କାମ ସରୁଛି ଏବଂ ସେଇଟା ଲୋକାର୍ପିତ ହଉଛି, କେତେବେଳେ ଗ୍ରାମୀଣ ବ୍ୟବସ୍ଥାରେ ହଉଛି, କେତେବେଳେ କୋରାପୁଟ ଜିଲ୍ଲା, କେତେବେଳେ ଭଦ୍ରକ ଜିଲ୍ଲା, କେତେବେଳେ ବରଗଡ ଜିଲ୍ଲା, ଏବେ ବରଗଡ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ଅର୍ଥ ବ୍ୟବହାର କରିଛନ୍ତି, ଏଇ ଆଜି ବହୁତ ରିସେଣ୍ଟଲି ଆଜି କିମ୍ବା ଗତକାଲି ସେଇଟା କରିଛନ୍ତି। କୋରାପୁଟ ଜିଲ୍ଲାରେ ମଧ୍ୟ ମାଲକାନଗିରି କୋରାପୁଟ ଯୋଉଟା ଆମର ରିମୋଟେଷ୍ଟ ପାର୍ଟ ଅଫ ଓଡ଼ିଶା, ନାଇଁ ସରକାର ଶୁଭାରମ୍ଭ କରୁଛନ୍ତି ଏକଥାକୁ ଆମେ ମନା କରୁନୁ, ସରକାର ବିଭିନ୍ନ ସ୍ଥାନରେ ପିଇବା ପାଣି ପ୍ରୋଜେକ୍ଟର ଶୁଭାରମ୍ଭ କରୁଛନ୍ତି, ଆମେ ତ ଚାହୁଁଛୁ ଯେ ଜଲ୍ଦି କାମ ହଉ, କରୋନା ଯୋଗୁଁ ଅଟକିଥିଲା କାମ, ଏବଂ ଯାହା ମନ୍ତ୍ରୀ କିଷମ ପୂର୍ବରୁ କହୁଥିଲେ ଯଦି ଚାହିଁବେ ମୁଁ ଆପଣଙ୍କୁ ଆଉଥରେ ଶୁଣେଇ ଦେଇପାରିବି, ମନ୍ତ୍ରୀ କହୁଛନ୍ତି 90% ସରିଗଲାଣି, କିନ୍ତୁ ଆପଣଙ୍କ ୱେବସାଇଟ୍ ବା ସରକାରଙ୍କ ଯେଉଁ ତଥ୍ୟ ସେ ତଥ୍ୟ ତା'ର ତାଳମେଳ ନାହିଁ, ତଥ୍ୟ କହୁଛି ଯେ ଗ୍ରାମାଞ୍ଚଳରେ 70%, ସହରାଞ୍ଚଳରେ ପାଖାପାଖି 30% ଏପର୍ଯ୍ୟନ୍ତ ପାଇନାହାନ୍ତି, ତା ମାନେ ତା'ର ଉତ୍ତର କ'ଣ? ସହରାଞ୍ଚଳରେ ମଧ୍ୟ ଆପଣ ଯୋଗାଇ ପାରିନାହାନ୍ତି, 30% ଜମା ପିଇବା ପାଣି ପାଇଛନ୍ତି, ଯଦି ମନ୍ତ୍ରୀଙ୍କ କଥା ସତ ହୋଇଥାଏ ପ୍ରଥମେ ଆପଣ କୁହନ୍ତୁ ମନ୍ତ୍ରୀଙ୍କ କଥା ସତ ନା ୱେବସାଇଟ୍ର ତଥ୍ୟ ସତ୍ୟ? ମୁଁ ପଚାରିବା ପାଇଁ ଚାହୁଁଛି ମନ୍ତ୍ରୀଙ୍କ କଥା ସତ ନା ଆପଣଙ୍କ ୱେବସାଇଟ୍ରେ ଯେଉଁ ତଥ୍ୟ ଅଛି ସେଇଟା ସତ? ମନ୍ତ୍ରୀଙ୍କ କଥା ସତ, ବିଧାନସଭା ଯୋଉଟା ଆମର କି ଆମର ସବୁଠୁ ମାନେ ପବିତ୍ର ଗୃହ ଓଡ଼ିଶାବାସୀଙ୍କ ପାଇଁ ସେ ମନ୍ଦିର ତୁଲ୍ୟ, ସେଠି ଯିଏ ଉତ୍ତର ରଖିବ ସେ ନିଶ୍ଚିତ ଭାବରେ ଠିକ ତଥ୍ୟ ହିଁ। ନାଇଁ ମନ୍ତ୍ରୀ ଗତକାଲି କହିଛନ୍ତି ପୁରୀରେ 90% କଭରେଜ ହେଇଯାଇଛି ପିଇବା ପାଣି ପାଇପ ଯୋଗେ, କୋଉଟା ସତ? ନାଇଁ ନାଇଁ, 90% କଭରେଜ କଥା କହିଛନ୍ତି ତା ଅର୍ଥ ଯେ ଆମେ କିଛି ଅଧିକା ଭାବରେ 90% ଜନତାଙ୍କ ଘରକୁ ଆମେ ଜଳ ଯୋଗାଣ କରିଛୁ। ମୁଁ ଟିକେ ଚାହୁଁଛି ଆପଣ ଦେଖିଦିଅନ୍ତୁ ତଥ୍ୟ ଉପରେ ଆଉ ଥରେ ନଜର ପକାନ୍ତୁ, ଗ୍ରାମାଞ୍ଚଳ ତଥ୍ୟ ପୁରା ବିସ୍ତୃତ ଭାବରେ, ଇଏ ତଥ୍ୟ ପୁରୁଣା ତଥ୍ୟ ନୁହେଁ, ଇଏ ହେଉଛି 22 ଜୁଲାଇର, ଅର୍ଥାତ 22 ଜୁଲାଇରେ ସରକାର ଯେଉଁ ତଥ୍ୟ ଦେଇଛନ୍ତି କେନ୍ଦ୍ର ସରକାର, ପୁରା ଗ୍ରାମାଞ୍ଚଳ ତଥ୍ୟ ଉପରେ ନଜର ପକାନ୍ତୁ, 85,67,000 ପରିବାର ଅଛନ୍ତି, ଏବଂ ସେଇ 87,55,000 ତା ଭିତରୁ କେତେ ପାଇଛନ୍ତି ଆପଣ ଦେଖନ୍ତୁ, 26,49,000 ପରିବାର ପାଖରେ ଇଏ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚି ପାରିଛି, ଇଏ ହେଉଛି ସରକାରଙ୍କ ତଥ୍ୟ, ତା ଅର୍ଥ ମୋଟ ପରିବାରର 30% ପରିବାର ପାଖରେ ବର୍ତ୍ତମାନ ସୁଦ୍ଧା ପାଇପ୍ ଯୋଗେ ପିଇବା ପାଣି ପହଞ୍ଚି ପାରିଛି, ଇଏ ସିପ୍ରା ମ୍ୟାଡମ ଇଏ ମନରୁ ମୁଁ କହୁନାହିଁ, ଇଏ ତଥ୍ୟ ହେଉଛି ସରକାରୀ ତଥ୍ୟ, ରେକର୍ଡ ରେଟ୍ ଅଛି, ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଗ୍ରାମାଞ୍ଚଳରେ ଯେଉଁ 2024 ଭିତରେ ସମସ୍ତଙ୍କ ପାଖରେ ପିଇବା ପାଣି ପହଞ୍ଚିବ ତ, ଏବଂ ଦ୍ୱିତୀୟ କଥା ହେଉଛି ଜଳ ଜୀବନ ମିଶନରେ ଯେଉଁ ଟଙ୍କା ଆସିଥିଲା ତାକୁ ତା'ର ମଧ୍ୟ ସଠିକ୍ ଭାବରେ ଖର୍ଚ୍ଚ ହୋଇପାରିନାହିଁ, ଆପଣ ନଜର ପକାନ୍ତୁ ଯେ 2020ରେ ଆସିଥିଲା 812 କୋଟି ଟଙ୍କା, ଖର୍ଚ୍ଚ ହୋଇଛି କେତେ ନା 609,11,00,000, ସେମିତି 2021-22ରେ ଆସିଛି 3,323 କୋଟି, ଖର୍ଚ୍ଚ ହୋଇଛି କେତେ 830,85,00,000, ତ ଏଥିରୁ ସ୍ପଷ୍ଟ ଯେ ଯେଉଁ ଟଙ୍କା ଆସୁଛି ତାହା ମଧ୍ୟ ଖର୍ଚ୍ଚ ହୋଇପାରୁନି, ଏକରେ ଟାର୍ଗେଟ ଯେ ପୂରଣ କରିବେ ତାକୁ ନେଇକି ବାସ୍ତବଧର୍ମୀ ଲାଗୁନି, 2ରେ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇପାରୁନି। ସିପ୍ରା ମ୍ୟାଡମ ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି, ଗୋଲକବାବୁ ପାଖକୁ ଯାଉଛି, ଗୋଲକବାବୁ ଯେଉଁ ତଥ୍ୟ ଲୋକସଭାରେ ଆସିଛି ବା ବିଧାନସଭାରେ ସରକାର ବିଭିନ୍ନ ସମୟରେ କହିଛନ୍ତି ତାକୁ ଯଦି ଆପଣ ଦେଖିବେ କେଉଁଠି ନା କେଉଁଠି ମନ୍ତ୍ରୀ ଗତକାଲି ମିଛ କହିଛନ୍ତି ଏହା ଧରାପଡ଼ୁଛି, କ'ଣ କହିବେ ଆପଣ? ଦେଖନ୍ତୁ ମୁଁ ଆପଣଙ୍କୁ ପ୍ରଥମେ ଗୋଟିଏ କଥା କହିବାକୁ ଚାହେଁ ଯେ ଆମେ ଯେଉଁ କଥା ଆଲୋଚନା କରୁଛେ ତଥ୍ୟର ଆଧାରରେ ଆଲୋଚନା କରୁଛେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଯାଇକିରି ସିପ୍ରା ମ୍ୟାଡମ ତାଙ୍କର ପକ୍ଷ ନେଇପାରନ୍ତି, କିନ୍ତୁ ସତ୍ୟ କ'ଣ? ସତ୍ୟ ହେଉଛି 21 ବର୍ଷ ଶାସନରେ ସହରାଞ୍ଚଳରେ 20 ଲକ୍ଷ ଲୋକଙ୍କୁ ଆମେ ପାଣି ଦେଇଛୁ, ଏବଂ ଆପଣ ଯଦି ହିସାବ କରିବେ
ଆମେ 22 ଲକ୍ଷ ଲୋକଙ୍କୁ 21 ବର୍ଷ ଶାସନ ଭିତରେ 23 ଲକ୍ଷ ଲୋକଙ୍କୁ ଆମେ ଗ୍ରାମାଞ୍ଚଳରେ ପାଣି ଦେଇଛୁ। ଇଏ ତ ବାସ୍ତବ ସତ୍ୟ। ଏବଂ ଆଉ ଗୋଟିଏ ସତ୍ୟ ମୁଁ ଆପଣଙ୍କ ଆଗରେ କହିବି, ଇଏ ହେଉଛି ରାଜ୍ୟ ସରକାର ନିଜ ହାତ କାଟିକିରି ଲେଖିକିରି କେନ୍ଦ୍ରକୁ ଦେଇଛନ୍ତି ଏବଂ ନିଜ ୱେବସାଇଟ୍ ରଖିଛନ୍ତି, ଇଏ ଗୋଟିଏ ପଟେ। ଆଉ ଗୋଟିଏ ପଟେ ମନ୍ତ୍ରୀ ମିଛ କହୁଛନ୍ତି। ଆଜ୍ଞା, ଆଙ୍କର ମନ୍ତ୍ରୀମାନଙ୍କର କ'ଣ ଅଛି କିଛି ବୁଝନ୍ତି ନାହିଁ। ସେ କହିପାରନ୍ତି ଆମେ ମନ୍ତ୍ରୀ, ସେ କି ମନ୍ତ୍ରୀ ସେ ଜାଣିଛନ୍ତି। ଏପଟେ ୱେବସାଇଟ୍ କହୁଛି ଯେ 30%, ମନ୍ତ୍ରୀ କହିଦେଲେ ଆମେ 90% ଘରକୁ ଦେଇଦେଲୁ। ଏପଟରେ କହିଲେ 2022 ସୁଦ୍ଧା ଆମେ ସବୁ ଘରକୁ ପାଣି ଦେଇଦେବୁ। ଆରେ ଭାଇ, ତୁମେ ତ 20 ବର୍ଷରେ 20 ଲକ୍ଷ ଘରକୁ ଦେଇଛ, ତ ତୁମକୁ ସେ ହିସାବରେ ଲାଗିବ। ମୁଁ ଆଉ ଗୋଟେ ତଥ୍ୟ ଆପଣଙ୍କୁ କହିବାକୁ ଚାହେଁ। 2020 ମସିହାରେ କେନ୍ଦ୍ର ମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ, 2019-20ରେ କେନ୍ଦ୍ର ସରକାର 364.74 କ୍ରୋର୍ ଦେଇଥିଲେ। କେନ୍ଦ୍ର ସରକାର ରାଜ୍ୟକୁ ଚିଠି ଲେଖିଲେ ଯେ ଆମେ ତୁମକୁ ଯୋଉ ପଇସା ଦଉଛୁ ତମେ ୟୁଟିଲାଇଜ୍ କରୁନ, ତୁମେ ତା ଦେହରୁ 275.02 କ୍ରୋର୍ କରିଛ। ବ୍ୟକ୍ତିଗତ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କୁ। ତା ଉତ୍ତର ରଖିବେ ସୀତାରମଣ ବୋଲ ବାବୁ, ଟିକେ ଅଟକଉଛି। ଯୋଉ ଯୋଉ ତଥ୍ୟ ଆପଣ କହୁଛନ୍ତି, ତଥ୍ୟ ଆଧାରରେ ଯେ ଆପଣ ଯୋଉ ତଥ୍ୟ ରଖୁଛନ୍ତି ସେ ତଥ୍ୟ ଭୁଲ ନୁହଁ, ତାକୁ ଅସ୍ୱୀକାର କେହି କରିବେ ନାହିଁ, କିନ୍ତୁ ସୀପ୍ରା ମ୍ୟାଡମ୍ଙ୍କ ପାଖରେ କ'ଣ ଉତ୍ତର ଅଛି? ସୀପ୍ରା ମ୍ୟାଡମ୍, ମନ୍ତ୍ରୀ କହୁଛନ୍ତି 90% ଘରକୁ ପିଇବା ପାଣି ଯୋଗାଇ ଯାଇଛି ପାଇପ୍ ଯୋଗେ, କିନ୍ତୁ ୱେବସାଇଟ୍ କହୁଛି 30%। ଏ ଯୋଉ ତଥ୍ୟ ଆସୁଛି, ଏ ତଥ୍ୟକୁ ଆପଣ ଅସ୍ୱୀକାର କରୁଛନ୍ତି କି ସୀପ୍ରା ମ୍ୟାଡମ୍? ସେ ତଥ୍ୟ ଶୁଣନ୍ତୁ, ୱେବସାଇଟ୍ର ତଥ୍ୟ ତ ମୁଁ ଦେଖିନି, ୱେବସାଇଟ୍ରେ କ'ଣ ଆପଣ ଦେଖିଛନ୍ତି ସେଟା କହୁଛନ୍ତି, କିନ୍ତୁ 90% କଥା ଯୋଉ ମନ୍ତ୍ରୀ କହିଲେ କାଲି ଯୋଉ କହିଛନ୍ତି, ସେଟା କ'ଣ ପୁରୀ ସହର ଭିତରେ କହିଛନ୍ତି ନା ସାରା ଓଡ଼ିଶା ରୁରାଲ ଆଣ୍ଡ ଅର୍ବାନ? ସାରା ଓଡ଼ିଶା ପ୍ରଶ୍ନ ଥିଲା, ଆଉ ଥରେ ଶୁଣିଦିଅନ୍ତୁ ଟିକେ, ଆପଣ ଟିକେ ଶୁଣିଦିଅନ୍ତୁ। ମୁଁ ଚାହୁଁଛି, ଅନୁରୋଧ କରୁଛି ପିସିଆର୍ରେ ଆଉ ଥରେ ସେ ମନ୍ତ୍ରୀଙ୍କ ବାଇଟି ଟିକେ ଶୁଣିଦିଅନ୍ତୁ। ସୀପ୍ରା ମ୍ୟାଡମ୍ କ୍ଲିୟର ହେଇଯିବେ, ତାପରେ ଆମ କାର୍ଯ୍ୟକ୍ରମ ସାରିବା, ସଂକ୍ଷେପ ଉତ୍ତର ଯଦି ସମୟ ହବ ରଖିବେ ନହେଲେ ସାରିଦେବା। ଶୁଣନ୍ତୁ, ଆମ ସହର ଅଞ୍ଚଳରେ, ସବୁ ସହର ଅଞ୍ଚଳରେ 2022 ମାର୍ଚ୍ଚ ସୁଦ୍ଧା ଆମେ ରଖିଛୁ ତ ଟାର୍ଗେଟ୍ ଏ ବର୍ଷ ଡିସେମ୍ବର ସୁଦ୍ଧା, କିନ୍ତୁ ଯେହେତୁ କୋଭିଡ଼ର ସ୍ଥିତି ରହିଛି ସେଇଥିପାଇଁ 2022 ମାର୍ଚ୍ଚ ମାସ ସୁଦ୍ଧା ଓଡ଼ିଶାର 114 କୋଟି ଅର୍ବାନ୍ ଲୋକାଲ ବଡ଼ିରେ ସମସ୍ତଙ୍କ ଘରକୁ ସ୍ୱଚ୍ଛ ପିଇବା ପାଣି ଟ୍ୟାପ୍ ଯୋଗେ ଯୋଗାଇ ଦିଆଯିବ। ସେପରି ମ୍ୟାଡ଼ମ୍, ଆପଣ ଶୁଣୁଥିଲେ ସମୟ ସରି ଆସୁଛି, ମୁଁ ସେଇଥିପାଇଁ ଆପଣଙ୍କ ଆଉ ରିଆକ୍ସନ୍ ନେଇପାରୁନି, କିନ୍ତୁ ମନ୍ତ୍ରୀ କହୁଛନ୍ତି 2022 ସୁଦ୍ଧା ସରିଯିବ, 90% ସରିଛି ବୋଲି ସେ କହୁଛନ୍ତି, ସମୟ ସରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ସରକାର ଯେଉଁ ଟାର୍ଗେଟ୍ ରଖିଛନ୍ତି 2022 ମାର୍ଚ୍ଚ ସୁଦ୍ଧା ସହରରେ, 2024 ମାର୍ଚ୍ଚ ସୁଦ୍ଧା ଗ୍ରାମାଞ୍ଚଳରେ ପିଇବା ପାଣି ପାଇପ୍ ଯୋଗେ ଯୋଗାଇ ଦେବେ, ଇଏ କେତେ ବାସ୍ତବବାଦୀ ତଥ୍ୟ ଯଦି ଆପଣ ନଜର ପକାଇବେ, ସେଇଥିପାଇଁ ସନ୍ଦେହ ଉପୁଜୁଛି ଯେ ପ୍ରକୃତରେ ଇଏ ସ୍ୱପ୍ନ ନା ଇଏ ବାସ୍ତବତା। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।